ପଇସା ଭଗବାନ ନୁହେଁ କିନ୍ତୁ ଭଗବାନ ଠାରୁ କମ୍ ବି ନୁହେଁ। ଏହି ବହି ରିଚ୍ ଡାଡ୍ ପୁଅର ଡାଡ୍, ଧନୀ ପିତା ଏବଂ ଗରିବ ପିତା, ନମ୍ବର ୱାନ୍ ପର୍ସନାଲ୍ ଫାଇନାନ୍ସ ବୁକ୍ ଅଫ୍ ଅଲ୍ ଟାଇମ୍, 20 ବର୍ଷ ମଧ୍ୟରେ ସବୁଠାରୁ ନମ୍ବର ୱାନ୍ ପର୍ସନାଲ୍ ଫାଇନାନ୍ସ ବୁକ୍ରେ ଅଛି। ପଇସା ସମ୍ବନ୍ଧରେ ଜାଣିବାକୁ ହେଲେ ଏହି କିତାବ ସମସ୍ତେ ପଢ଼ନ୍ତି। ଏହି କିତାବରେ କ'ଣ ଦେଇଛି ଏମିତି, ଏହା ଅଧିକ ପଇସା ବି ନୁହେଁ, 150 ଟଙ୍କାରେ ମିଳିଯିବ। ଆଉ ଏଇଟା ୟୁନିକ୍ ଷ୍ଟାଇଲ୍ରେ ଲେଖାଯାଇଛି। ଚାପ୍ଟର ୱାନ୍ ଦେଇଛି ଦ ରିଚ୍ ଡୋଣ୍ଟ ୱାର୍କ ଫର୍ ମନି, ଧନୀ ଲୋକ ପଇସା ପାଇଁ କାମ କରନ୍ତି ନାହିଁ, ସେମାନେ ଗରିବ ଲୋକଙ୍କୁ ପଇସା ଦେଇକି ତାଙ୍କ ଦ୍ୱାରା କଠିନ ପରିଶ୍ରମ କରାନ୍ତି। ଲେସନ୍ ଟୁ ହେ ହ୍ୱାଇ ଫାଇନାନ୍ସିଆଲ ଲିଟେରାସି, ପଇସା ବିଷୟରେ ଜାଣକାରୀ, ତାର ମ୍ୟାନେଜମେଣ୍ଟ କ'ଣ ପାଇଁ ଦରକାର, ଯେଉଁଟାକି ସ୍କୁଲ କଲେଜ ୟୁନିଭର୍ସିଟିରେ କେହି ଶିଖାନ୍ତି ନାହିଁ, ଯେଉଁଟା ସବୁଠାରୁ ଜରୁରୀ, କାରଣ ଅନ୍ତିମ ଲକ୍ଷ୍ୟ ହେଲା ପଇସା କମେଇବା। ଆଉ ପଇସା କମେଇବା ହିଁ ଶିଖେଇଲେନି ସ୍କୁଲରେ, ତ କ'ଣ ଶିଖେଇଲେ। ଥାର୍ଡ଼ ହେଲା ମାଇଣ୍ଡ ୟୋର୍ ଓନ୍ ବିଜନେସ୍, ନିଜର କାମରେ ଧ୍ୟାନ ଦିଅ, ଅନ୍ୟର କାମରେ ନୁହେଁ, କାରଣ ଅନ୍ୟର କାମରେ ଧ୍ୟାନ ଦେଲେ ନିଜର କିଛି ଲାଭ ନୁହେଁ। ଫୋର୍ ହେଲା ହିଷ୍ଟ୍ରି ଅଫ୍ ଟ୍ୟାକ୍ସ ଆଣ୍ଡ ପାୱାର ଅଫ୍ କର୍ପୋରେସନ୍, ଟ୍ୟାକ୍ସ ବିଷୟରେ ଜାଣିବାକୁ ପଡ଼ିବ, ଡେବ୍ଟସ୍ ବିଷୟରେ ଜାଣିବାକୁ ପଡ଼ିବ, ଆଉ ଇନ୍ସୁରାନ୍ସ ବିଷୟରେ ଜାଣିବାକୁ ପଡ଼ିବ। ବହୁତ କମ୍ ଲୋକ ଏ ବିଷୟରେ ଜାଣନ୍ତି, ଆଉ ଯେଉଁମାନେ ଜାଣନ୍ତି ସେମାନେ ହିଁ ଧନୀ ବନନ୍ତି। ଦ ରିଚ୍ ଇନଭେଣ୍ଟ ମନି, ଧନୀ ଲୋକମାନେ ପଇସା ବନାନ୍ତି, ବଡ଼ ବଡ଼ ଫ୍ୟାକ୍ଟ୍ରି କମ୍ପାନୀଜ୍ ଏଣ୍ଟରପ୍ରିନିୟର୍ସ ବନିକି। ୱାର୍କ ଟୁ ଲର୍ନ, ଡୋଣ୍ଟ ୱାର୍କ ଫର୍ ମନି, ପଇସା କମେଇବା ପାଇଁ ପଢ଼ନି, ଶିଖନି, କିନ୍ତୁ ଜାଣିବା ପାଇଁ ଶିଖ। ଓଭରକମିଂ ଅବଷ୍ଟାକଲ, କେମିତି ଯେଉଁ ପ୍ରତିରୋଧ ଆସିବ ପଇସା କମେଇବାରେ, ଗୋଟେ ମିଲିନିୟର ବିଲିନିୟର ହେବେ କି କରୋଡ଼ପତି ହେବେ, ତା'ର କ'ଣ ଅବଷ୍ଟାକଲ ହେବ ତାକୁ ଲେଖିକି ତା'ର ସମାଧାନ କରିବାକୁ ପଡ଼ିବ। ଚାପ୍ଟର ଏଇଟ୍ ଗେଟିଂ ଷ୍ଟାର୍ଟ, କେମିତି ଆରମ୍ଭ କରାଯିବା। ଚାପ୍ଟର ନାଇନ୍, ଆଉ ଅଧିକ ଶିଖିବାକୁ ହେଲେ କ'ଣ କିଛି ଅଛି। ଆଉ ଫାଇନାଲ ଥଟ୍ ଦେଇଛି, ଅଥର ବିଷୟରେ ଦେଇଛି। ତ ଏ ବହି ନିହାତି ସମସ୍ତଙ୍କୁ ପଢ଼ିବା ଦରକାର, ଆଉ ନିଜର ପୁଅ ଝିଅକୁ ମଧ୍ୟ ଜଣାଇବା ଦରକାର। 150ରେ ମିଳୁଛି, ଆଉ ଅଲଗା ରେଟ୍ରେ ମଧ୍ୟ ମିଳୁଛି। ଗୁଗଲରେ ଟାଇପ୍ କଲେ PDF ବି ପାଇପାରିବି। ନମ୍ବର ୱାନ୍ ବେଷ୍ଟ ସେଲିଂ ଫାଇନାନ୍ସ ବୁକ୍ ଅଫ୍ ଅଲ୍ ଟାଇମ୍। ଆଉ ଏହାର ବୁକ୍ ସମାରି ବହୁତ ଗୁଡ଼ିଏ ଅଛି, ଅଡ଼ିଓ ସମାରି, ଭିଡ଼ିଓ ସମାରି, ଏଗୁଡ଼ା ଦେଖିପାରିବି, ଅଡ଼ିଓ ବୁକ୍ ଟାଇପ୍ରେ ଶୁଣିପାରିବି। ତାର ୱେବସାଇଟ୍କୁ ଯାଇକରି ଭିଜିଟ୍ କଲି ଗଲା, ବହୁତ ଗୁଡ଼ିଏ ପ୍ରୋଗ୍ରାମ ଡିଜାଇନ୍ କରାଯାଇଛି ଜାଣିବାକୁ, richdad.com ଅଛି। ୟୋର୍ ଫାଷ୍ଟ ଟ୍ରାକ୍ ଟୁ ଏକ୍ଜିଟ୍ ଦ ରେଟ୍ ରେସ୍, କେମିତିକି ଆମର ଯେଉଁ ଭିଡ଼ ଚାଲ ଚାଲିଛି, ରେଟ୍ ରେସ୍ ଚାଲିଛି, ଚୁହା ଦୌଡ଼ରୁ ବାହାରକୁ ଆସିବ। ତାଙ୍କ ୱେବସାଇଟ୍ ଯାଇକି ଭିଜିଟ୍ କଲେ ବହୁତ ଗୁଡ଼ିଏ ଦେଇଛି, ଗେମ୍ସ ଅଛି ଅନଲାଇନ୍, ଆଉ ଶିଖିବାର ବହୁତ ଗୁଡ଼ିଏ ଅଛି। ତା'ର ଚ୍ୟାନେଲ୍ ବି ଅଛି, ରିଚ୍ ଡାଡ୍ ଚ୍ୟାନେଲ୍, ୟୁଟ୍ୟୁବରେ ଯାଇକି ଡେଲି ଗୋଟେ ଗୋଟେ ଭିଡ଼ିଓ ଦେଖିକି ଶିଖିବା ନିହାତି ଦରକାର। ଆଉ ଏହାର PDF ବୁକ୍ସ ଗଲା, ଯଦି ପଇସା ଦେଇକି କିଣି ନ ପାରୁଛ, PDF ବୁକ୍ସ ଗଲା ଡାଉନଲୋଡ଼ କରିପାରିବ, ଫ୍ରିଲି ଆଭେଲେବୁଲ ଅଛି। ଆଉ ଏହାର ଫଣ୍ଡାମେଣ୍ଟାଲ ଲେସନ୍ସ ହେଲା, ଆସେଟ୍ସ ଓ ଲାଇବିଲିଟିଜ୍ ବିଷୟରେ ଦେଇଛି। ଆସେଟ୍ସ ବୋଲି କ'ଣ, ଲାଇବିଲିଟିଜ୍ ବୋଲି କ'ଣ, ଆଉ 4 କେଟେଗୋରୀ ଦେଇଛି ESBI ର, ଏମ୍ପ୍ଲୋଇ, ସେଲ୍ଫ ଏମ୍ପ୍ଲୟେଡ୍, ବିଗ୍ ବିଜନେସ୍ ଓନର୍ ଏବଂ ଲାଷ୍ଟ ଇନଭେଷ୍ଟର ବିଷୟରେ, ଏଇ 4 କେଟେଗୋରୀରେ ସମସ୍ତେ ଥାନ୍ତି। ହାର୍ଟ ଦ ରିଚ୍ ଟିଚ୍ ଦେୟାର କିଡ୍ସ ଆବାଉଟ୍ ମନି,
ଦେଟ୍ ଦ ପୁଅର୍ ଆଣ୍ଡ ମିଡ଼ିଲ୍ କ୍ଲାସ୍ ଡୁ ନଟ୍ ନିହାତି ପଢ଼ିବା ଦରକାର।